ଆମେରିକା ରାଷ୍ଟ୍ରପତି ପଦ ପାଇଁ ଆଶାୟୀଙ୍କ ହିନ୍ଦୁତ୍ୱ ସମ୍ପର୍କରେ ବୟାନକୁ ନେଇ ଚର୍ଚ୍ଚା। ଆମେରିକାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ରିପବ୍ଲିକାନ୍ ପାର୍ଟିର ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଛନ୍ତି ଭାରତୀୟ ବଂଶୋଭବ ବିବେକ ରାମାସ୍ୱାମୀ। ସେ କହିଛନ୍ତି ହିନ୍ଦୁ ଆସ୍ଥା ହିଁ ତାଙ୍କୁ ଏହି ଦୌଡ଼ରେ ସାମିଲ ହେବା ପାଇଁ ସ୍ୱତନ୍ତ୍ରତା ଏବଂ ପ୍ରେରଣା ଦେଇଛି। ରାମାସ୍ୱାମୀ ଆହୁରି କହିଛନ୍ତି ସେ ରାଷ୍ଟ୍ରପତି ହେଲେ ଏହି ମୂଲ୍ୟବୋଧକୁ ଅଗ୍ରାଧିକାର ଦେବେ ଯାହା କୌଣସି ଧର୍ମ ମଧ୍ୟରେ ସୀମିତ ନୁହେଁ। ଏହା ଆମେରିକାରେ ଧାର୍ମିକ ଆସ୍ଥା, ପରିବାର, କଠିନ ପରିଶ୍ରମ ଏବଂ ଦେଶଭକ୍ତିର ମୂଲ୍ୟବୋଧକୁ ମଜବୁତ କରିବ। ଶନିବାର ଆମେରିକାରେ ଆୟୋଜିତ ଦି ଫ୍ୟାମିଲି ଲିଡର ଫୋରମ୍ ନାମକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାମାସ୍ୱାମୀ। ଜଣେ ଟେକ୍ନୋଲୋଜି ଉଦ୍ୟୋଗୀ 38 ବର୍ଷ ବୟସ୍କ ରାମାସ୍ୱାମୀ ଇସାଇ ଧର୍ମାବଲମ୍ବୀଙ୍କ ସାମ୍ନାରେ ନିଜର ହିନ୍ଦୁ ଆସ୍ଥା ସମ୍ପର୍କରେ ଆଲୋଚନା କଲେ। କହିଲେ କିଭଳି ଭାବରେ ତାଙ୍କ ମଧ୍ୟରେ ଇସାଇ ଧର୍ମ ଭଳି ସମାନ ମୂଲ୍ୟବୋଧ ସୃଷ୍ଟି କରିଛି। ସେ କହିଲେ ମୋ ଆସ୍ଥା ମୋତେ ସ୍ୱାଧୀନତା ଦିଏ। ମୋ ଆସ୍ଥା କାରଣରୁ ହିଁ ମୁଁ ରାଷ୍ଟ୍ରପତି ପଦ ଦୌଡ଼ରେ ସାମିଲ ହେବାର ପ୍ରେରଣା ପାଇଛି। ମୁଁ ଜଣେ ହିନ୍ଦୁ, ମୋର ବିଶ୍ୱାସ ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏକ ସତ୍ୟ। ଈଶ୍ୱର ଆମକୁ ଏକ ଉଦ୍ଦେଶ୍ୟରେ ପଠାଇଛନ୍ତି, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସାକାର କରିବା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।